ଖ୍ରୀଷ୍ଟିଆନ କମ୍ୟୁନିଟି। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ଆଜି ମୁଁ ଆସିଛି ଯେଉଁକି ତପି ମିଶ୍ର ଭାଇ ଯେଉଁଟାକି କହୁଛନ୍ତି କି ଆଉ ଯେଉଁ ବିଷୟ କି ଆପଣମାନେ ଦେଖିଥିଲେ, କିନ୍ତୁ ଏବେ ପୁରା କଣ୍ଟିନ୍ୟୁ ସବୁକିଛିରେ ଆପଣଙ୍କୁ ଜଣାଇବାକୁ ମୁଁ ଚାହେଁ। ଆଉ ଏଇ ବିଷୟରେ ମୁଁ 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 ବି ବାଇବେଲ ସହିତ ଆସିଛି, ଆପଣ ଦେଖିପାରୁଥିବେ। ତ ଏହା ପ୍ରୁଫ୍ ଆମେ ବି ଦେଇପାରିବା ଉଚିତ। ସେ ଯଦି ସେ କହୁଛି, କେଉଁ ବିଷୟକୁ ନେଇକି କହୁଛି, କିନ୍ତୁ ସେମାନେ ପଢ଼ିଛନ୍ତି, ହଁ ସତରେ, କିନ୍ତୁ ସତରେ ବୁଝିକି ସେମାନେ କହୁଛନ୍ତି କି ନା ୟା ତ ମନ ଇଚ୍ଛାରେ ସେମାନେ କହୁଛନ୍ତି କି ଏଇ କଥା ଗୁଡ଼ାକ ଭଲ କି? ତ ଏଇ ବିଷୟକୁ ଆମେ ଜାଣିବା ଏବେ। ତ ଆପଣମାନେ ଦେଖିଥିଲେ କି ଯେଉଁ ଯୀଶୁଙ୍କ ବାରରେ କ'ଣ କହୁଛି ସେ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ମାନଙ୍କ ପାଖରେ ଗୋଟେ ଆପଣ ଗୋଟେ ବିଶ୍ୱାସ ଭାଜନ କରିବା ପାଇଁ ଅନେକ ସୁନ୍ଦର କଥା ବାର୍ତ୍ତା ମାଧ୍ୟମରେ ଦେଲେ, କଣ କହିବେ? ଦେଖନ୍ତୁ, ୟସୁଆ ବାର ୟୁସୁଫ, ଗୋଟେ ଲୋକଙ୍କ ନାଁ ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଯାହାକୁ ଯୀଶୁ ବୋଲି କହନ୍ତି। ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମ୍ୟାକଡେଲେନା, ହେନେରେ ଇଏ। ଏଇ ଜାଗାରେ ଆପଣମାନେ ଦେଖିଲେ, ଏଇ ଜାଗାରେ ଆପଣଙ୍କୁ ଶୁଣିବାକୁ ପାଇଲେ ଯେଉଁ କି ତପି ମିଶ୍ର କ'ଣ କହିଲେ। ଯୀଶୁ ତାଙ୍କର ନାଁ ଇଏ ସିଏ କହିଲା, କିନ୍ତୁ ତାଙ୍କର ଗାର୍ଲଫ୍ରେଣ୍ଡ ଅଛନ୍ତି, ଏଇଟା କି ସମ୍ଭବ କି? ସେ ଏକମାତ୍ର ପୁତ୍ର, ଈଶ୍ୱରଙ୍କ ସନ୍ତାନ, ସେ କ'ଣ ଗାର୍ଲଫ୍ରେଣ୍ଡ କରିବ କି? ତ ସେଇ ଜାଗାରେ ଆମେ ଏବେ ଦେଖିବା ଯେଉଁ କି ଲୂକ ଲିଖିତ ସମାଚାରରେ ଆମେ ପାଇପାରିବା, 8ର 2 ପଦରେ ଲେଖା ଅଛି। ମୁଁ ପାଠ କରିକି ଶୁଣାଉଛି। ବାଇବେଲରେ ନୂତନ ନିୟମରେ ଆମେ ଅଛି। ଆପଣମାନେ ଯଦି ହିନ୍ଦୁ ଭାଇମାନେ ଯିଏ ଯିଏ ବି ଦେଖୁଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ଦେଖନ୍ତୁ ବା ଓଡ଼ିଆରେ ବାଇବେଲ ବି ଆପଣମାନେ ସର୍ଚ୍ଚ କରନ୍ତୁ ଆମ ପ୍ଲେ ଷ୍ଟୋରରେ, ତ ପାଇପାରିବେ ବାଇବେଲକୁ। ତ ଏଇ ଜାଗାରେ ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟ ଆତ୍ମାରେ, ହଁ, ଦୁଷ୍ଟ ଆତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲା, ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗ୍ଦଲିନୀ ନାମ୍ନୀ ମରିୟମ, ଯାହାଙ୍କ ଠାରୁ ସାତ ଭୂତ ବାହାରି ଯାଇଥିଲେ। ଏବେ ସେହି ଯେଉଁ ମଗ୍ଦଲିନୀ ମରିୟମଙ୍କ ବିଷୟରେ ସେ କହିଥିଲେ ତପି ମିଶ୍ର, ତ ଏହା ହିଁ ଏଇ ଜାଗାରେ ବର୍ଣ୍ଣନା କରାହେଉଛି। ତ ମୁଁ ଏବେ ମୁଁ ଜଣାଉଛି ଯେ ସେ ମଗ୍ଦଲିନୀ କିଏ, ମରିୟମ ମଗ୍ଦଲିନୀ କିଏ। ସିଏ ସେ ତାଙ୍କର ଭିତରେ ଯେ ଶୈତାନ ଦୁଷ୍ଟ ଆତ୍ମାରେ, ସେ ସାତଟି ଦୁଷ୍ଟ ଆତ୍ମାରେ ପରିଣତ ହେଇଥିଲା, ତ ସେ ବିଷୟରେ ଏଇ ଜାଗାରେ ଜଣା ହେଉଛି। ତ ଏଇ ଜାଗାରେ ଆପଣମାନଙ୍କୁ ମୁଁ ଜଣାଇଲି ଯେ ସେ ଜଣଙ୍କ ଭିତରେ ସେ ସୁସ୍ଥ ହେଲା, ତାପରେ ସେ ତାଙ୍କ ସହିତ ଚାଲାବୁଲା, ତାଙ୍କର ସେବାରେ ସେମାନେ ଗଲେ, କିନ୍ତୁ ତାହା ନୁହେଁ କି ସେ ତା'ର ଗାର୍ଲଫ୍ରେଣ୍ଡ ନୁହନ୍ତି। ଆପଣ କହୁଛନ୍ତି ତାହା ନୁହେଁ, ସେଟା ଏକଦମ ଆପଣଙ୍କ ଆନ୍ସର୍ଟା ଏକଦମ ଗଲତ। ଖରାପ ବିଷୟ ଗୁଡ଼ାକ ଆପଣ କହନ୍ତିନି ଅଯଥାରେ। ତ ଏଇ ଜାଗାକୁ ଆପଣମାନେ ନିଶ୍ଚିତ ଭାବେ ଭଲରେ ବୁଝନ୍ତୁ। ତମ ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ, ତ କଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ଯାହା ହଉ, ଯୋଉ ଭଗବାନ ମାନେ କଣ ଯିଏ ସଂସାର ଗଢିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟ ପୋତି ଦେଇକି ମାରିଦେଲେ। ଆଜ୍ଞା ହଁ, ଯୀଶୁଖ୍ରୀଷ୍ଟ ସତରେ କ୍ରୁଶାର୍ପଣ ହେଲେ, କିନ୍ତୁ ସେ ନିଜକୁ ବଞ୍ଚିଲେ ନାହିଁ। ଏଇ ବିଷୟକୁ ମଧ୍ୟ ତପି ମିଶ୍ର ଭାଇ କହିଛନ୍ତି। ସେ ନିଜକୁ ସେ ବଞ୍ଚି ପାରିଲେନି କି ସେ ତିନୋଟି କଣ୍ଟାରେ ସେ ମରିଗଲେ, ସତରେ ମରିଗଲେ, କିନ୍ତୁ ସେ ଜୀବିତ ଅଟନ୍ତି। ଆପଣ ସେଇଟା ନିଜେ ହିଁ ବର୍ଣ୍ଣନା କରିଛନ୍ତି। ମଲା ପରେ ସେ ବଞ୍ଚିଛନ୍ତି, କିନ୍ତୁ ବିଷୟ କ'ଣ ଅଛି, ଏଇ ଜାଗାରେ କ'ଣ ଲେଖା ଅଛି, ଆପଣମାନେ ବାଇବେଲରେ ଦେଖିବା। ଆମେ ଅନ୍ୟ କେଉଁଠାରେ ବି ଖୋଜିବାନି, ଡାଇରେକ୍ଟ ବାଇବେଲରୁ ହିଁ ଆମେ ମାନେ ପାଇପାରିବା। ଆମେ ମାନେ ଦେଖିବା ମାର୍କ ଲିଖିତ ସୁସମାଚାର। ଦେଖନ୍ତୁ, ଆପଣମାନେ ଦେଖିପାଇବେ 15ର 15:30ରେ ଲେଖା ଅଛି, କ୍ରୁଶରୁ ଆପଣ ଓହ୍ଲାଇ ଆପଣାକୁ ରକ୍ଷା କର। ସେ ଜାଗାରେ କ'ଣ ଲେଖା ହେଇଛି? କ୍ରୁଶରୁ ଓହ୍ଲାଇ ଆପଣାକୁ ରକ୍ଷା କର। ସେ ନିଜକୁ ରକ୍ଷା କର। ସେ ନିଜକୁ ସେ ରକ୍ଷା କରିପାରିଲାନି, ସେ କ'ଣ ଈଶ୍ୱର? ସେ କ'ଣ ଈଶ୍ୱରଙ୍କ ପୁତ୍ର କି? ଏହା ସେ ଜାଗାରେ କୁହାଯାଉଛି। କିନ୍ତୁ ଆଜ୍ଞା ହଁ, ସେ କ'ଣ ପାଇଁ କରିଛନ୍ତି, ନିଜକୁ ବଞ୍ଚେଇଲେନି, କିନ୍ତୁ ଏହା କ'ଣ ପାଇଁ କୁହାଗଲା, ଏଇଟା ଆମେମାନେ ଜାଣିବା କଥା କି ଆପଣମାନେ ଜାଣିବା କଥା। ଆଗ ଦେଖିନିଅନ୍ତୁ ବିଷୟ କ'ଣ, କ'ଣ ପାଇଁ ସେ ମୃତ୍ୟୁ ହେଲେ ଆଉ କ'ଣ ପାଇଁ ପୁଣି ଜୀବିତ ହେଲେ, ତାହା ମଧ୍ୟ ଆପଣମାନେ ବୁଝନ୍ତୁ। ଏ ବିଷୟକୁ ଆପଣମାନେ ଭଲରେ ଧ୍ୟାନ କରନ୍ତୁ। ଅଯଥାରେ ଯେଉଁ ବିଷୟକୁ କହୁଛନ୍ତି, ତାହା ଖରାପ ବିଷୟକୁ କୁହନ୍ତୁ ନାହିଁ। ଯେଉଁଟା ଜାଣିନାହାନ୍ତି, ଦେଖିନାହାନ୍ତି, ତାହାକୁ କ'ଣ ପାଇଁ କହୁଛନ୍ତି? ଦେଖିକି କରନ୍ତୁ, ରିସର୍ଚ୍ଚ କରନ୍ତୁ, ଗୁଗୁଲରେ ଦେଖନ୍ତୁ, ଚେକ୍ କରନ୍ତୁ ତାହା କ'ଣ ପାଇଁ ହେଲା। ଏ ବିଷୟକୁ ଜାଣନ୍ତୁ ତପି ଭାଇ। ତ ଏ ବିଷୟ ଏକଦମ ଖରାପ ବିଷୟକୁ ଆପଣମାନେ ବର୍ଣ୍ଣନା କରୁଛନ୍ତି। ଆମମାନଙ୍କ ପାପ ପାଇଁ ମଲେ ତୁମେ। ଠିକ୍ ଅଛି, ଆପଣ ଯଦି କହିଲେ କ୍ରୁଶରେ ସେ ତିନୋଟି କଣ୍ଟାରେ ମରିଗଲେ, କିନ୍ତୁ ଏଇ ଭାଇ ଜଣକ କ'ଣ କହୁଛନ୍ତି, ଶୁଣନ୍ତୁ ଟିକେ। तो रुको जरा, सबर करो। बोला धक्का मुक्की नहीं करने का, आराम से ले। ତମେ ଯଦି ତାଙ୍କ ଠାକୁର କହୁଛ ନା, ଯୀଶୁ ତିନିଟା କଣ୍ଟାରେ ମରିଥିଲେ, ଭାଇ, ଆମ କୃଷ୍ଣ ଭଗବାନଙ୍କର ବି ପାଦରେ ଗୋଟେ ଶର ବାଜିବାରୁ ତାଙ୍କ ମୃତ୍ୟୁ ହେଇଥିଲା। ସବୁ ଭଗବାନଙ୍କର ମୃତ୍ୟୁ ହେଇଛି, କେହି ବଞ୍ଚି ନାହାନ୍ତି। ତମର କଣ ବୁଦ୍ଧି ଶୁଦ୍ଧି, ତମ ମୁଣ୍ଡରେ କଣ ପଶିଛି, ମୁଁ ଜାଣିପାରୁନି। तुम्हें शर्म है कुछ? ଏ ଭାଇ କହୁଛନ୍ତି, ସେ ବି ତ, ସେ ଭାଇ ବି କହୁଛି ଯେ ଆମ କୃଷ୍ଣ ବି ତ ମରିଥିଲା, ଗୋଟିଏ ତୀରରେ ମରିଗଲା ଭାଇ। ଗୋଟେ ତୀରରେ ମାରିବା ଦ୍ୱାରା ସେ ମୃତ୍ୟୁ ହେଲା। ସେ କି ହେ କ'ଣ ନିଜକୁ ବଞ୍ଚେଇ ପାରିଲା କି ଭାଇ? ସେ ଗୋଟେ ତୀରରେ, ଗୋଟିଏ ତୀରରେ ମରିଲା। ଆମ ପ୍ରଭୁ ଯୀଶୁ ତ ତିନିଟା କଣ୍ଟାରେ ସେ ମୃତ୍ୟୁ ହେଲେ, କିନ୍ତୁ ଜୀବିତ ହେଲେ। ସେ ତ ଗୋଟେ ତୀରରେ ମୃତ୍ୟୁ ହେଲା ଭାଇ। ସେ କ'ଣ ଭଗବାନ କି? ଏବେ ତୁମକୁ ପ୍ରଶ୍ନ ଦେଲି ଭାଇ, ଏବେ କ'ଣ ଉତ୍ତର ଦେବ ତୁମେ? ତୁମେ ବି ଘୁମେଇ ପୁରେଇକି କହିବ କି? କିନ୍ତୁ ବିଷୟ ସତକୁ ବୁଝନ୍ତୁ, ତାପରେ ଆଗକୁ କୁହନ୍ତୁ। କିନ୍ତୁ ସମସ୍ତେ ମରିଛନ୍ତି ଜଗତରେ, ସବୁ ଭଗବାନ, କିନ୍ତୁ ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ବିଜୟ ଲାଭ କଲେ।